नमस्कार आपण देखिले अर्गस अपडेट आपणक सह म बेसमी प्रथम हेडलाइन्स चिंडुडी मंडी अव्यवस्था कलाहांडी जिला पंडी गांव मंडी रे पड़ी रही क्विंटाल क्विंटाल धान प्रतिवाद रे धान बस्ता रखी कलमपुर मुखीगुड़ा रास्ता अवरोध कले चासी तुरंत समाधान पाई दाबी। आज शेष हेब सात दिनिया पिला खोजा अभियान केते निखोज शिशु को मिलला पत्ता हिसाब देव कि ओडिशा पुलिस वर्तमान सुधा निखोज अछंती राज्यर प्राय 27,000 पिला। हटिला ब्यारिकेड जगा दर्शन रे कटकणा कोहल जगन्नाथ बल्लभ मठ निकट रु ब्यारिकेड हटि मरुचिकोट छकठू आरंभ हला धाड़ी दर्शन उठिपारे आनंद बजार रे महाप्रसाद सेवन कटकणा। पुणि पॉपुलर प्रधानमंत्री नरेंद्र मोदी फेसबुक रे अपलोड फोटो को 24 घंटा भितर 1 नियुत रु अधिक लाइक नेताजी को श्रद्धांजलि पाई कोलकाता गस्त समय रो फोटो हला फैरा। एवं धला चादर तले पूरा राज्य गांठू शहर चारियाड़े कुहुड़ी आसंता काली घन कुहुड़ी पाई 9 जिला को अलर्ट कला पाणीपाग केन्द्र। देखिबा संपूर्ण खबर मंडी समस्या पाई रास्ता को ओल्हाइले चासी कलाहांडी जिला कलमपुर ब्लॉक पंडी गांव मंडी रे धान उठाण समस्या थमिबार ना नेउनाही। मंडी रे 84,000 क्विंटाल धान उठाण टार्गेट थिबा बेले वर्तमान सुधा 22,000 क्विंटाल धान उठाण होछे आहुरी 22,000 क्विंटाल धान रे मंडी रे पड़ी रहिछि। एने चासी स्थानीय वीडियो को लिखित अभियोग करथले मध्य कोनोसी समाधान होइनाही जार प्रतिवाद रे आज चासी माने धान बस्ता रखी कलमपुर मुखीगुड़ा रास्ता अवरोध करछंती तुरंत मंडी समस्यार समाधान पाई चासी माने दाबी करछंते। तबे संपर्कित अधिक सूचना पाई आम सहित धर्मगढ़ फोन लाइन रे जुड़सिना प्रतिनिधि चंद्रध्वज अछंती। चंद्रध्वज वर्तमान चासी समस्या बढ़ी जाइछि टोकन एवं टार्गेट भितरे चासी फसिक रहिछन्ति एवं धान उठि पारुनि दीर्घ दिन हला धान अवस्था सेइ भलि भाबरे मंडी रे पड़ी रहिछि वर्तमान स्थिति कोन रहिछि एवं पाखा पाखी केतोटी मंडी रे एबल समस्या देखबा को मिलछि। बीसमे कलाहांडी जिल्ला कलमपुर ब्लॉक रे हेलो चंद्र दास कोन तुम सुनि पारु छे? हाँ मैडम कलाहांडी जिला कलमपुर ब्लॉक रे खाटा मंदिर रे व्यवस्था देखा दिछि। चंद्रदास ए समस्या एबे कारण हे बारंबार एभली समस्या सामना को आसी सबटे बड़ कथा होची चासी मानक जे समस्या रहिची कोन पई सरकार एवं प्रशासन ए उपरे कोन से दृढ़ कार्यनुष्ठान ग्रहण करूनी असुविधा केउ रहउची टार्गेट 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 आर नाही बोली किना ए मन प्रतिश्रुति दैछते बारंबार तहसीलदार के एवं सब कलेक्टर मध्ये लिखि किना दैतिले कलम मुखी बुढा पंडिलार लोक ए मध्ये से मन तांकर दीर्घ खेत काकर पड़ी रहिसेंती मासे धरि हला तांकर धान मंडी रु धान उठिबार नाही ए समस्या के नै कलमपुर मुखी बुढा रास्ता को अवरोध करछंती। निहातरे केउना केडी चासिंक समस्या दिन को दिन बढ़िबार लागिछि टोकन एवं टार्गेट भितरे फसि के रहउछंती चासी माने। बहुत बहुत धन्यवाद चंद्रध्वज आपन समस्त सूचना पाए। सेपरी बरगढ़ जिल्ला रे मध्य मंडीर समस्या को नै क्विंटाल क्विंटाल धान बस्ता पड़ रहछि टोकन और टार्गेट समस्या को नै नाही नथिबा असुविधार सम्मुखीन होउछंती चासी। एहाकु नै बरगढ़ संकडा मार्केट याडोरु चासी को सहित सेमानक समस्या संपर्क रे आलोचना करछंती आम बरगढ़ प्रतिनिधि मनीष शर्मा। बरगढ़ जिले में धानर अभावी बिक्री एबे मध्य लागी रही किछि दिन आगरु बीजेपी भारतीय जनता पार्टी तरफ रु आंदोलन करा जाइतला संबलपुर रे आरडीसी ऑफिस घेरो करा जाइतला जेतेबेले से माने आरडीसी ऑफिस को घेरो करबा को जाइतले से समय रे बीजेपी रो कार्यकर्ता एवं चासी मानंकु थाना रे अटक रखा जाइतला एमपी एमएलए विधायक मानंकु मध्य अटक रखा जाइतला
पाखापाखि 24 घंटा पर सहित आरडीसी मीटिंग हला आलोचना करा जाइतला एवं सेठारे 72 घंटार से माने समय देइतले जे जो धान पड़ी रही पश्चिम ओडिशार विभिन्न जिल्ला रे जो धान पड़ी रही एवं जो ओडिशार भातहांडी कहा जाउछि बरगढ़ जिला सेठारे मध्ये सबुठारो बड़ समस्या रही धानर अभावी बिक्री जो जो चाषी मानक पाखरे टोकन अछि तांकर धान उठि पारु नाही कारण होछि तार टार्गेट मिलर्स को जो टार्गेट रही से टार्गेट आसु नाही आमे एबे छिड़ा हेचु जो सरकंडा बरगढ़ पदमपुर अधीनस्थ सरकंडा मार्केट यार्ड अच्छी मुझको सीधा सलख चित्र देखेबी एठे जो धान अच्छी धान किपर भाव में गदा हो पड़ रही सरकार कहते जे जेहेतु आम टोकन जेनेट कर देचु एवं आउ किसी दिन मध्य उठी धान कौन प्रकार समस्या रही कि एपर्यंत यो मार्केट यार्ड गुड़िक रही धान एवं भी पड़ रही किटा मात्रा जेहेतु जिते बीजेपी तरफ प्रोटेस्ट कर धान को उठा जा गत काली धान लिफ्टिंग होता किंतु बड़ा समस्या एवं हूँ जो टोकन माने उड़ी जा जो मान जो जिते बार टार्गेट नाला से समय जो टोकन उड़ी जाइला नहीं कि चिंतार चाषी होती से टोकन किपर आसो से धान एवं भी मार्केट यार्ड पड़ रही आम सीधा सल चाषी मान सहित आलोचना करवा जे समस्या मुख्य समस्या कौन रही आज्ञा आपड़ी अच्छा देखुं धान पूरा मार्केट यार्ड भरी रही असुविधा कौन कौन रही असुविधा बोले टोकन सिस्टम जहाँ हो टोकन लगे चाषी बहुत हैरान होबार के पड़ुछे आम मूलर इ टोकन व्यवस्था रे चाषी हैरान होबा बोलिकी सरकार को कहीथिलु किंतु बाध्यबाधकता हिसाब रे टोकन व्यवस्था करिछन जेंथिरे कि जेते बेला टोकन आसुछे सेते बेला चाषी पाखरे धान नेनो जेते बेला धान पड़ुछे टार्गेट नेनो और टार्गेट आसुछे बलके चाषी हैरान हेकिरी दा माने तड़ी तड़ात हो तार लाग बाग रे बुड़ी जाऊँचे एमता परिस्थिति रे चाषी मैंने बाध्य जदि टोकन भितर जेनरेट ना हुए बोले बाध्य रास्ता के चाषी मैंने धान के नहीं पकाबे निश्चित रूप कौन सी देखा जदि जो आशावादी अच्छा आरएमसी कर्मचारी जे धान जेहेतु बहुत दिन है ये पड़ी रही उठी पारना तेल मैंने चाहते धान किपर भाव में उठब कि चाषी कौन सी जगह सरकार एवं टार्गेट एवं मिलर्स एम पिसी पड़ रही विभिन्न समस्या सम्मुखीन हो बरगढ़ सरकंडा मार्केट रु मनीष शर्मा अर्गस न्यूज आसवा परवर्ती खबर को आज शेष ओडिशा पुलिस 7 दिनिया पिला खोजा अभियान 7 दिन में निखोज 27,000 पिला केते पिला ठाब हेले तार हिसाब देव कि ओडिशा पुलिस केमिति होउछि पिला खोजा ना केवल लोकं को ये भुआ बुला अभियान महिला शिशु डेस्क थिबा बेले मां मानकु निर्जातना करा जाउछि पिहु मां परी मां को कहिले नाटक करुछन्ते पिला निखोज पछरे अंग तस्करीर अभियोग आसुछि इंटरस्टेट राकेट काम करुछे के राज्य पुलिस एका खोजी पारिबो त केंद्रीय एजेंसी सहायता न नै केमिति पारिबो बापा मां को चिंता बढ़ाउछि पिला चोरी मामला राज्य रे 4 वर्ष रे बढ़िलानी 4 गुना एनसीआरबी तथ्य अनुसार 2018 2352 शिशु निर्दिष्ट होइथिबा बेले 2019 3151 पिला निर्दिष्ट होइथिले 2019 सुधा मोट 5503 शिशु निर्दिष्ट थिबा बेले पुलिस मात्र 1490 जन को ट्रेस करि पारिछि वर्तमान सुधा राज्य रे प्राय 27,000 पिला निखोज अछन्ते जगा दर्शन व्यवस्था रे कटकणा कोहळ आजिठु हटिला बैरिकेड मरछिकोट छकठारु धाड़ी दर्शन व्यवस्था आरंभ होछि प्रथमे जगन्नाथ वल्लभ मठ निकटरु बैरिकेटिंग रे धाड़ी दर्शन व्यवस्था करा जायथला जेउथि पई भक्तंक चलापथरे लंबा लाइन बाधक साजिथला प्राय 1 किलोमीटर बैरिकेडिंग रे पादचला रास्ता पई वरिष्ठ नागरिक ओ दिव्यांग माने कलबल होथले फीडबैक काउंटर रे पाखापाखी 1200 श्रद्धालुंक मतामत नेबा परे सुविधा दर्शन पाई कटकणा कोहल करछि श्रीमंदिर प्रशासन सेभली भक्तों भावावेग को दृष्टि रे रखी आनंद बजार महाप्रसाद सेवन उपर कटकणा उठि पारे बोली सूचना मिलिछि प्रधानमंत्री नरेंद्र मोदी कोलकाता गस्त समय एक फोटो को 24 घंटा भितर 1 नियुतरु अधिक लाइक मिलिछि सामाजिक गणमाध्यम फेसबुक रे नरेंद्र मोदी अकाउंट रु अपलोड होइथिबा ई फोटो वायरल हेबा सह रेकर्ड संख्यक लाइक हासिल करछि प्रधानमंत्री मोदी स्वाधीनता संग्रामी नेताजी सुभाष चंद्र बोस को
125तम जयंती में श्रद्धांजलि जनवाई कोलकाता गस्त करुथिले नेताजी को श्रद्धांजलि जनवाई कोलकाता रे पहुंचले कैप्शन थिबा एई फोटो को 24 घंटे एक न्यूता लाइक 47,000 कमेंट सह 14,000 लोक यहाँ शेयर करथिले। भिन्नक्षम सशक्तिकरण विभाग रे विभत्स कांड भुवनेश्वर पलाश पल्ली रे तालीम केन्द्र रे देह व्यवसाय पई युवती को चाप पकाउथले संपादक एमिति संगीन अभियोग आनी संस्थार अंतवासी ऑडिट पई आसुथिबा अधिकारी को सह राति बिताइबा को कोहा जाउथला नहले दरमा बंद पई मिलुथला धमक कंपागर ऊपर किछ नै स्टॉक बाबूंक खुशी पाई देह कारबार दिव्यांग युवतीक जीवन सह खेल ऑडिट पई आसुथिबा बाबूंकु जोगा जाय युवती जौन शोषणर शिकार हेउछंती निरीह दिव्यांग राजधानी पलाशपल्ली अंचल रे ए हौची निखिल उत्कल शारीरिक भिन्नक्षम कल्याण महासंघ भिन्नक्षमकु तालीम बदल रे एठी दिया जाय जौन निर्यातना आउ चाले देह बेपार ए सबुर कारपेटदार होउछंती खोद संस्थार संपादक सुरेश चंद्र बेहरा सुरेश को विरोध रे एभली अभियोग आनी सेठाकर कार्य करुवा जन युवती वीडियो रे थिबा बाबू जनक होउछंती खोर्धा जिला सामाजिक सुरक्षा कार्यालय किराणी संग्राम केशरी दास संग्राम को पाई झियो डील करुछंती सुरेश बेहरा आउ थरे नजर पकातु वायरल वीडियो उपरे सुरेश को विरोध रे ए नै गत नवंबर मासरु एयरपोर्ट थाना रे मामला रुजु होई आईपीसी रो धारा 420 354 ए 354 डी 294 323 506 509 भली संगीन दफा लगाई छि पुलिस हेले दुई मास बीती जाइतले मध्य पुलिस अभियुक्त को फेरार दसाई चुप बसी जाइ छि ଏବଂ ଯେଉଁ ବାବୁମାନେ ଆସନ୍ତି ସେଠିକି ଇନଭେଷ୍ଟିଗେସନ୍ କରିବା ପାଇଁ ସେମାନେ କେମିତି ଖୁସି ହେବା ପାଇଁ ତାଙ୍କୁ ବାହାରୁ ଝିଅ ଆଣିକି ଦିଏ ଏବଂ ଅଲଗା ସମୟରେ ସେଠିକା କର୍ମଚାରୀ ଏବଂ ସେଠିକା ଛାତ୍ରଛାତ୍ରୀମାନଙ୍କୁ ମୁଁ ମଧ୍ୟ ବାଧ୍ୟ କରେ ତାଙ୍କ ସହିତ ରାତ୍ରୀ ଯାପନ କରିବା ପାଇଁ ଏବଂ ଅଲଗା ସମୟରେ ସନ୍ଧ୍ୟା ହେଲା ମାତ୍ରକେ ସେଇଠି ଲୋକମାନଙ୍କୁ ଆଣି ଆଉ ବାବୁମାନଙ୍କୁ ଆଣି ମଧ୍ୟ ଖାଇବା ପିଇବା ତାଙ୍କର ବିଳାସ ପୋଷଣ ପାଇଁ ସେଠି ଉପରେ ଗୋଟେ ତାଙ୍କର ସ୍ୱତନ୍ତ୍ର କୋଠରୀ ଅଛି ଏଠି ସ୍ୱତନ୍ତ୍ର କୋଠରୀ ସ୍ୱତନ୍ତ୍ର ରୁମ୍ ସ୍ୱତନ୍ତ୍ର ବେଡ୍ ସ୍ୱତନ୍ତ୍ର ବ୍ୟବସ୍ଥା ସ୍ୱତନ୍ତ୍ର ଝିଅ ସବୁ ପ୍ରକାର ସ୍ୱତନ୍ତ୍ର ବ୍ୟବସ୍ଥା ବାବୁ ସେଠି କରନ୍ତି ତାଙ୍କ ସାଙ୍ଗରେ ଏମିତି ଖରାପ ସମ୍ଭବ ରହେ କିନ୍ତୁ ସେମାନେ ପବ୍ଲିକ ବାହାର କରିପାରନ୍ତିନି ତାଙ୍କ ସମ୍ମାନ ଯିବ ବୋଲି ବାହାର କରନ୍ତି ଆମମାନଙ୍କୁ ସିକ୍ରେଟ୍ ଭାବରେ କୁହନ୍ତି ଏଇଆ ହୁଏ ବର୍ତ୍ତମାନ ସମ୍ପୂର୍ଣ୍ଣ ଆକ୍ସନ୍ ନେବା ଦରକାର ଯେ ବର୍ତ୍ତମାନ ସୁରେଶ ଚନ୍ଦ୍ର ବେହେରା ଯେଉଁ ଲୁଚିଛି ସେ ସାମ୍ନାକୁ ଆସିବା ଦରକାର ଏସବୁ ଅସୁବିଧାର ସଲ୍ଭ ହୋଇକି ଯଦି ସେ ନ ଆସୁଛି ତାହେଲେ ସେ ଆରେଷ୍ଟ ହେବା ଦରକାର ସୂଚନା ଅନୁସାରେ ଅନେକ ସମୟରେ ଅଧିକାରୀମାନେ ପରିଦର୍ଶନ ଓ ଅଡିଟ୍ କରିବାକୁ ଆସିଥାନ୍ତି ଏହି ସ୍ଥାନକୁ ଅଡିଟ୍ ପାଇଁ ଆସୁଥିବା ବଡ଼ ବାବୁମାନଙ୍କୁ ଖୁସି କରିବା ପାଇଁ କରାଯାଏ କଲ୍ ଗାର୍ଲଙ୍କ ବନ୍ଦୋବସ୍ତ କେବଳ ଓଡ଼ିଶା ନୁହେଁ ବାହାର ରାଜ୍ୟରୁ ମଧ୍ୟ ଆସିଥାନ୍ତି ଦେହଜୀବୀ ଆଉ ମଦ ମାଂସ ସମେତ ରାତ୍ରି ଯାପନ ପାଇଁ ହୁଏ ସବୁ ପ୍ରକାର ବ୍ୟବସ୍ଥା ନିଖିଳ ଉତ୍କଳ ଶାରୀରିକ ଭିନ୍ନକ୍ଷମ କଲ୍ୟାଣ ମହାସଂଘର ଏକ ସ୍ୱତନ୍ତ୍ର କୋଠରୀ ମଧ୍ୟ ରହିଛି ଯାହାର ଚାବି କେବଳ ସୁରେଶଙ୍କ ପାଖରେ ସିସିଟିଭି ଲାଗିଥିଲେ ମଧ୍ୟ ଏହା ଧର୍ମକୁ ଆଖିଠାର ଭଳି ଦେହଜୀବୀ ନ ମିଳିଲେ ସେଠାରେ ରହୁଥିବା ଦିବ୍ୟାଙ୍ଗ ଯୁବତୀଙ୍କୁ ବାବୁଙ୍କ ସହ ଶୋଇବାକୁ ବାଧ୍ୟ କରାଯାଏ ରାଜି ହେଲେ ଭଲ ଆଉ ମନା କଲେ ଦରମା ବନ୍ଦ ସହ ଜୀବନ ନେବାର ଧମକ ଖବର ପ୍ରସାରଣ ପରେ ସତ୍ୟାସତ୍ୟ ପଦାକୁ ଆସିଥିଲେ ମଧ୍ୟ ସେମିତି କିଛି ଚାଲିନଥିବା କହି ସଫେଇ ଦେଇଛନ୍ତି ସେଠାରେ କାର୍ଯ୍ୟ କରୁଥିବା କର୍ମଚାରୀ ତେବେ ନିଜ ଆଡୁ ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷା ସୁଲୋଚନା ଦାସ ଟ୍ରେନିଂ ଦିଆଯାଉଛି ଏବେ କରୋନା ପାଇଁ ବନ୍ଦ କରାଯାଇଛି ମାର୍ଚ୍ଚ ମାସରୁ ଆଡମିସନ ଦିଆଯାଉଛି ଆଜ୍ଞା ଆର ମାର୍ଚ୍ଚ ଯାକେ ତାଙ୍କର କମ୍ପ୍ଲିଟ୍ ପରୀକ୍ଷା ସରିକି ହଁ SSCPD ଡିପାର୍ଟମେଣ୍ଟ ଅଣ୍ଡରରେ ଚାଲୁଛି କି ଆଶ୍ଚର୍ଯ୍ୟ କଥା ପ୍ରତି ବର୍ଷ ଝିଅ ପୁଅ ଆସୁଛନ୍ତି ତାଙ୍କୁ ଅଲ୍ ଆଉଟ୍ କରାହେଉଛି ଟ୍ରେନିଂ ଛୁଟି ଫେର୍ ନୂଆ ଆସୁଛନ୍ତି ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ମୁଁ ତ
आउट ऑफ टाउन थी आसला परे आज ए विषय गणमाध्यम जानवाक पाइली आउ निश्चित आमे ए विषय इन्वेस्टिगेशन करिबु मु सोमोटो कमिशन ए घटनाटी को नहीं आसंता काली सका आम जाऊँ से ऑर्गेनाइजेशन को सेठ पिला सहित कथबार्ता करिबु कौन है आपण मानक जहाँ आपर डॉक्यूमेंट अच्छी आम कलेक्ट करिबु निश्चित भाव जदि जी दोष कर शास्ति दिजिव ଭାଇରାଲ ଭିଡିଓ ପଛରେ କ'ଣ ରହିଛି ସତ୍ୟାସତ୍ୟ? ଅଡିଟ୍ରେ ଆସୁଥିବା ବାବୁମାନେ କିଏ? ଉପରସ୍ଥ ଅଧିକାରୀଙ୍କ ପାଖରେ ଖବର ନଥିଲା ନା ସବୁ ଜାଣି ଚୁପ୍ ବସିଥିଲେ? ସିସିଟିଭି କାମ କରୁଛି ନା ଜାଣିଶୁଣି ବନ୍ଦ କରାଯାଇଛି? ଏଭଳି ସଙ୍ଗୀନ ଅଭିଯୋଗକୁ 2 ମାସ ବିତିଯାଇଥିଲେ ବି କାହା ଚାପରେ ଚୁପ୍ ବସିଛି ପୋଲିସ? ଭୁବନେଶ୍ୱରରୁ ରୋଶନ ରଥ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀଙ୍କୁ ଭିନ୍ନକ୍ଷମ ଆୟୋଗ ଅଧ୍ୟକ୍ଷାଙ୍କ ଟାର୍ଗେଟ୍ କହିଲେ ବିଭାଗରେ କିଛି ଭଲ ହେଉରେ ସିଧା ସିଧା ଦୁର୍ନୀତି ଆଡ଼କୁ ଅଙ୍ଗୁଳି ଉଠାଇଛନ୍ତି କହିଛନ୍ତି ବିନା ଅଡିଟ୍ରେ ବିଭାଗରେ ଚାଲିଛି ଟଙ୍କା ଖର୍ଚ୍ଚ ଲୋକସଭା ଭବନକୁ ଅଫିସ୍ ସ୍ଥାନାନ୍ତର ହେବା ପ୍ରସଙ୍ଗରେ ବର୍ଷନ୍ତି ଆୟୋଗ ଅଧ୍ୟକ୍ଷା ଗୋଟେ ସାଧାରଣ ଲୋକ ସେକ୍ରେଟାରୀଏଟ୍ ଭିତରକୁ ଯାଇପାରୁନି ଗୋଟେ ଦିବ୍ୟାଙ୍ଗ ଲୋକ କେମିତି ଯିବ ସେ କୋଉଠି ଯାଇକି ଅଭିଯୋଗ କରିବେ ଅସନ୍ତୋଷ ଛାଡ଼ିଲେ ଭିନ୍ନକ୍ଷମ ଆୟୋଗ ଅଧ୍ୟକ୍ଷା ସୁଲୋଚନା ଦାସ ଖୋଲିଦେଲେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ବିଭାଗରେ ଚାଲିଥିବା କ୍ଲିନ୍ ବିନା ଅଡିଟ୍ରେ କେମିତି ବିଭାଗରୁ ଟଙ୍କା ଉପରେ ଟଙ୍କା ସଂସ୍ଥାମାନଙ୍କୁ ଦିଆଯାଉଛି ତାର ଗୁମର ଖୋଲିଦେଲେ ଖୋଦ ଆୟୋଗର ଅଧ୍ୟକ୍ଷା ଆଉ ସିଧା ସିଧା ବିଭାଗକୁ ଟାଣିଲେ କାଠଗଣା କେବଳ କହିଲେନି ବରଂ ଭଦ୍ରକରେ ଚାଲିଥିବା ଏମିତି କେଳେଙ୍କାରୀର ଉଦାହରଣ ମଧ୍ୟ ଦେଲେ ଆଉ କହିଲେ ଏମିତି ବିନା ଅଡିଟ୍ରେ ବିଭାଗରେ ଚାଲିଛି ଟଙ୍କା ଖର୍ଚ୍ଚ ବିଭାଗ ଦ୍ୱାରା ସବୁ ଖରାପ କାମ ହେଉଛି ଏହାର ଅଭିଯୋଗ ସିନା ଆସିଲେ ଆମେ ଜାଣିବୁ ବୋଲି କହିଛନ୍ତି ଖୋଦ ଭିନ୍ନକ୍ଷମ ଆୟୋଗ ଅଧ୍ୟକ୍ଷା ସୁଲୋଚନା ଦାସ ଅଭିଯୋଗ ପାଇଁ ଆମେ ଅଛୁ କେସ୍ ପାଇଁ ଆମେ ସୋମଟ ଯାଉଛୁ ଅର୍ଗାନାଇଜେସନ ଦେଖୁଛୁ ଯେମିତି ମୁଁ ଯାଇଥିଲି ଗୋଟେ ଭଦ୍ରକରେ ମନେ ଥିବ ଗୋଟେ ଅର୍ଗାନାଇଜେସନ ସେଠି ଯାଇ ଦେଖିଲୁ ପିଲା ନାହାନ୍ତି ସେମାନେ ଗୋଟେ ଚଲେଇଛନ୍ତି ସ୍କୁଲ ପଇସା ନେଇ ଯାଉଛନ୍ତି ଡିପାର୍ଟମେଣ୍ଟ ଆମେ କେବଳ ଏକ୍ଜିକ୍ୟୁସନ ମାନେ ଦାୟିତ୍ୱରେ ଅଛୁ ମନିଟରିଂ କରିବୁ ପଇସା ତ ସେମାନେ ଦେଉଛନ୍ତି ନା ସେମାନେ ଗଲେ ସେମାନେ କାହାକୁ ପଇସା ଦେଲେ କାହାକୁ ଅଡିଟ୍ କଲେ ସେମାନେ ଯଦି କ'ଣ କଲେ ଖରାପ କାମ ଆମେ ଆମ ପାଖକୁ ଆସୁନି ସେମାନେ ରିପୋର୍ଟ କଲେ ତେଣୁ ସେମାନେ ଅଭିଯୋଗ କଲେ ଆମେ ଜାଣିବୁ ଆୟୋଗ ଅଧ୍ୟକ୍ଷ କେବଳ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି ତାହା ନୁହେଁ ବରଂ ରାଜ୍ୟ ସରକାରଙ୍କ କାର୍ଯ୍ୟକୁ ନେଇ ମଧ୍ୟ ପରୋକ୍ଷରେ ଅଙ୍ଗୁଳି ଉଠାଇଛନ୍ତି ଆୟୋଗର ଅଧ୍ୟକ୍ଷ ପ୍ରଶ୍ନ କରିଛନ୍ତି ପ୍ରଶ୍ନ ନମ୍ବର 1 ସାଧାରଣ ଲୋକ ଲୋକସେବା ଭବନକୁ ଯାଇପାରୁନଥିବା ବେଳେ ଦିବ୍ୟାଙ୍ଗମାନେ ଯିବେ କେମିତି ପ୍ରଶ୍ନ ନମ୍ବର 2 ଦିବ୍ୟାଙ୍ଗମାନେ ଯଦି ବିଭାଗକୁ ଯିବେ ତାହେଲେ ଅଭିଯୋଗ କାହାକୁ ଶୁଣାଇବେ ପ୍ରଶ୍ନ ନମ୍ବର 3 ଦିବ୍ୟାଙ୍ଗମାନଙ୍କୁ ବିଭାଗ ନିକଟକୁ ଯିବା ପାଇଁ ସେମିତି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ ପ୍ରଶ୍ନ ନମ୍ବର 4 ଯେଉଁଠି ଭଲ ଲୋକ ଯାଇପାରୁନାହାନ୍ତି ସେଠି ଦିବ୍ୟାଙ୍ଗ ଲୋକ ଯିବେ କେମିତି କନଫ୍ୟୁଜନ୍ ହେଉଛି ଡିପାର୍ଟମେଣ୍ଟ କମିଶନ ଦୁଇଟା ଅଲଗା ଜିନିଷ ପ୍ରଥମ ମାନେ ମୁଁ ଆପଣଙ୍କୁ କହୁଛି କମିଶନକୁ ପଚାରିଲା ଡିପାର୍ଟମେଣ୍ଟକୁ ପଚାରିଲେ ଡିପାର୍ଟମେଣ୍ଟ କାହିଁ ସେକ୍ରେଟେରିଏଟ୍ରେ ହେଇଛି ଏଇଟା କେହି ପଚାରିଲେଣି ସେଠି ଭିନ୍ନକ୍ଷମ ଭାଇ ଭଉଣୀ ଯାଇପାରୁନାହାନ୍ତି ଆକ୍ସେସିବିଲିଟି ନାହିଁ ମୁଁ ପ୍ରଥମ ହେଉଛି କମିଶନ ଯିଏକି ଆମେ ନେଇଥିଲୁ ସେ ଘଟଣା ଏବଂ ଡିପାର୍ଟମେଣ୍ଟକୁ ଗୋଟେ ଶୋ କଜ ନୋଟିସ୍ ମୁଁ ଦେଇଥିଲି ଯେ କାହିଁକି ଏଇଟା କରିନାହାନ୍ତି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗରେ ଚାଲିଛି ମନଇଚ୍ଛା କାମ ବିନା ଅଡିଟ୍ରେ ଦିଆ ଚାଲିଛି ଟଙ୍କା ବିନା ପିଲା ଥିବା ସଂସ୍ଥାକୁ ମଧ୍ୟ ଦିଆଯାଉଛି ଟଙ୍କା ହେଲେ ଏ କଥା କିଏ ଜାଣିବ ପୂର୍ବରୁ ବିଭାଗର ଅଫିସ କମିଶନଙ୍କ ଅଫିସ ନିକଟରେ ଥିବା ବେଳେ ଏହାକୁ କାହିଁକି ଲୋକସେବା ଭବନକୁ ନିଆଗଲା ବୋଲି ପ୍ରଶ୍ନ କରିଛନ୍ତି ଆୟୋଗର ଅଧ୍ୟକ୍ଷ ସୁଲୋଚନା ଦାସ ଆଉ କହୁ କହୁ ଖୋଲି ଦେଇଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ବିଭାଗରେ ଚାଲିଥିବା କେଳେଙ୍କାରୀର କେସ୍ ହବା ପାଇଁ ମାନେ କମିଶନଟା କେସ୍ଟା ହୋଇପାରିବ ଡିପାର୍ଟମେଣ୍ଟ ତ ସ୍ୱତନ୍ତ୍ର ଅଛି ଡିପାର୍ଟମେଣ୍ଟ ନେଇ ସେକ୍ରେଟେରିଏଟ୍ ଏଇଠି ଥିଲା ଡିପାର୍ଟମେଣ୍ଟ ଭିନ୍ନକ୍ଷମ ଲୋକମାନେ ଯାଇପାରୁଥିଲେ ସବୁ ସେକ୍ରେଟେରିଏଟ୍ କଲେ ସେକ୍ରେଟେରିଏଟ୍ ତ ଗୋଟେ ଭଲ ଲୋକ ଯାଇପାରୁନି ସେ କେମିତି ଯିବେ ଦିବ୍ୟାଙ୍ଗମାନଙ୍କ ବିକାଶ ପାଇଁ ଆସିଥିବା ଟଙ୍କା ହରି ଲୁଟ୍ ବିନା ଅଡିଟ୍ରେ ଚାଲିଛି କାମ ଦିବ୍ୟାଙ୍ଗମାନେ ସେମାନଙ୍କର ସମସ୍ୟା ମଧ୍ୟ ବିଭାଗକୁ ଜଣାଇବାରେ ଅକ୍ଷମ ଆଜି ଏମିତି କହୁ କହୁ ଭିନ୍ନକ୍ଷମ ଆୟୋଗର ଅଧ୍ୟକ୍ଷ ଖୋଲି ଦେଇଛନ୍ତି ସରକାରଙ୍କ ପୋଲ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଆସିବା ପରବର୍ତ୍ତୀ ଖବରକୁ। ଆଶା ଓ ଆଶଙ୍କାରେ ଛାତ୍ରଛାତ୍ରୀ, କଲେଜ ଖୋଲିବା ପରେ ଏବେ କେବେ ହେବ ପରୀକ୍ଷା, ତାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ଛାତ୍ରଛାତ୍ରୀ। କରୋନା ପାଇଁ ଶିକ୍ଷାବର୍ଷ ଘୁଷୁରି ପଡ଼ିଛି, ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ଏବେ କଲେଜ ଖୋଲିବା ପରେ କେବେ ହେବ ପ୍ଲସ୍ 2 ପରୀକ୍ଷା, ତାକୁ ନେଇ ଛାତ୍ରଛାତ୍ରୀ ଅଭିଭାବକଙ୍କ ଭିତରେ
ଚିନ୍ତା। କେବେ ବାହାରିବ ଯୁକ୍ତ ଦୁଇ ପରୀକ୍ଷା ପାଇଁ ବିଜ୍ଞପ୍ତି? ମାଟ୍ରିକ୍ ପରୀକ୍ଷା ଢାଞ୍ଚା ଭଳି ବଦଳିବ କି ଯୁକ୍ତ ଦୁଇ ପରୀକ୍ଷାର ଢାଞ୍ଚା? କରୋନା ସମୟରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ଯାଇଥିବା ବେଳେ ମାଟ୍ରିକ୍ ପରୀକ୍ଷାର ଢାଞ୍ଚା ଭଳି ଯୁକ୍ତ ଦୁଇ ପରୀକ୍ଷା ମଧ୍ୟ ସେହିଭଳି ଭାବରେ କରାଯିବା ଆବଶ୍ୟକ, ଯାହାକୁ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ଅନୁରୋଧ କରିଛନ୍ତି ବୁଦ୍ଧିଜୀବୀ। କରୋନାକୁ ଦୃଷ୍ଟିରେ ରଖି ଶିକ୍ଷା ପରିଷଦ ପକ୍ଷରୁ ଏକ ବୈଠକ ହୋଇଥିଲା। ଏହି ବୈଠକରେ ମାଟ୍ରିକ୍ ପରୀକ୍ଷା ଭଳି ଯୁକ୍ତ ଦୁଇ ପରୀକ୍ଷା କରିବାକୁ ବୁଦ୍ଧିଜୀବୀ କହିଥିଲେ। ଅନ୍ଲାଇନ୍ରେ ପାଠପଢ଼ା ଭଲ ଭାବରେ ହୋଇନଥିବା ବେଳେ କଲେଜ ଖୋଲିବା ପରଠାରୁ ଫର୍ମ ପୂରଣ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ କରାଯାଇନାହିଁ। ଏହାକୁ ନେଇ ପୂର୍ବତନ ଉପପରୀକ୍ଷା ନିୟନ୍ତ୍ରକ କହିଛନ୍ତି ଯେ ଏହା ଭିତରେ ମାଟ୍ରିକ୍ ପରୀକ୍ଷା କେଉଁଠାରେ ହେବ, କେବେ ହେବ ଓ କେତେ ମାର୍କ କରାଯିବ ସେ ନେଇ ଘୋଷଣା କରାଯାଇଛି। ହେଲେ ଯୁକ୍ତ ଦୁଇ ପରୀକ୍ଷା କେତେ ମାର୍କ କରାଯିବ, କେବେ କରାଯିବ ଏ ନେଇ କୌଣସି ଘୋଷଣା କରାଯାଇନାହିଁ। ଓଡ଼ିଶାର ଉଚ୍ଚ ମାଧ୍ୟମିକ ଶିକ୍ଷାର୍ଥୀମାନଙ୍କ ପାଇଁ ଯେଉଁମାନେ ଫାଇନାଲ୍ ଇୟର୍ରେ ଅଛନ୍ତି, ପ୍ଲସ୍ ଟୁ ଫାଇନାଲ୍ ଇୟର୍ରେ, ତାଙ୍କ ପରୀକ୍ଷା କେବେ ହେବ, କେମିତି ହେବ, କେତେ ମାର୍କରୁ ହେବ, କେଉଁଠାରେ ହେବ, ଏ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଆଉ ଆଶଙ୍କିତ ଭାବରେ ନ ରଖି ସେମାନଙ୍କ ବିଷୟରେ ଘୋଷଣା କରାଯିବା ଉଚିତ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର କର୍ତ୍ତୃପକ୍ଷମାନେ ଏ ବିଷୟରେ ନିଷ୍ପତ୍ତି ନେବା ଉଚିତ। ଓଡ଼ିଶା ସରକାର ମଧ୍ୟ ଏଇ ଯେଉଁ ପ୍ଲସ୍ ଟୁ ଫାଇନାଲ୍ ଇୟର୍ ପିଲାଙ୍କର ପରୀକ୍ଷା ଫି ଛାଡ଼ ପାଇଁ ଉଦାରତାର ସହିତ ବିଚାର କରି ତାଙ୍କ ପରୀକ୍ଷା ଫି ମଧ୍ୟ ଛାଡ଼ କରାଗଲେ ଉଚିତ ହେବ ବୋଲି ମୋର ବ୍ୟକ୍ତିଗତ ମତ। ଅନ୍ୟପଟେ ତୁରନ୍ତ ଯୁକ୍ତ ଦୁଇ ପରୀକ୍ଷା ତାରିଖ ଓ ସବିଶେଷ ବିବରଣୀ ବିଜ୍ଞପ୍ତି ପ୍ରକାଶ କରାଯାଉ ବୋଲି ଦାବି କରିଛି ଅଭିଭାବକ ମହାସଂଘ। ପରୀକ୍ଷା ଫି ଛାଡ଼ ମଧ୍ୟ କରାଯାଉ ବୋଲି ମହାସଂଘ ତରଫରୁ ଦାବି ହୋଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଅଭିଭାବକ ମହାସଂଘ ପଦକ୍ଷେପ ନେବ ବୋଲି ସଂଘ ସଭାପତି ଚେତାବନୀ ଦେଇଛନ୍ତି। ଦ୍ୱିତୀୟ କଥା ହେଲା, ସିମିଲାରଲି ଯେମିତି ପରୀକ୍ଷା ଦର୍ପଣ ଦିଆହେଉଛି ପ୍ଲସ୍ ଟୁ ପିଲାଙ୍କ ପାଇଁ ମଧ୍ୟ ଏବଂ ସେମ୍ ସେଣ୍ଟରରେ ପରୀକ୍ଷା ଦେବା ପାଇଁ ବ୍ୟବସ୍ଥା କରିବା ଦରକାର। କାହିଁକିନା ସରକାରଙ୍କ ଦାୟିତ୍ୱ କେମିତି କପି ନ ହେବ, ଯେମିତି ବାହାର ଲୋକଙ୍କୁ ଦାୟିତ୍ୱ ଦେବା ଏବଂ ଲୋକାଲ୍ ପୋଲିସକୁ ଇନଭଲ୍ଭ କରିବା, ସେଇଟା ସରକାରଙ୍କ ଦାୟିତ୍ୱ। ଆପଣ ଗୋଟେ କପି ହେବା ଭୟରେ ପରୀକ୍ଷା ସେଣ୍ଟର ଚେଞ୍ଜ କରିବା ପାଇଁ ଯେଉଁ ଆମେ ଆବଶ୍ୟକତା ପଡ଼ୁଥିଲା ବିଗତ ଦିନମାନଙ୍କରେ, ସେଭଳି ଏ ବର୍ଷ ଆବଶ୍ୟକତା ନାହିଁ ବୋଲି ଆମେ ଅନୁମାନ କରୁଛୁ। ପରୀକ୍ଷା ଟେନ୍ସନ୍, କରୋନା ପାଇଁ ସ୍କୁଲ କଲେଜ ପାଠପଢ଼ା ଏକ ପ୍ରକାର ଠପ୍ ହୋଇପଡ଼ିଥିବା ବେଳେ ଏବେ ପରୀକ୍ଷାକୁ ନେଇ ପରୀକ୍ଷାର୍ଥୀଙ୍କ ଚିନ୍ତା ବଢ଼ିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଆଦିତ୍ୟଙ୍କ ସହ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ବ୍ରହ୍ମପୁରରେ ବିଶ୍ୱ ବଜାର ନକଲି ସାମଗ୍ରୀର ହବ୍ ପାଲଟିଛି ବ୍ରହ୍ମପୁର। ନକଲି ମସଲା, ଚା, ଗୁଟ୍କା ପରେ ନକଲି ସସ୍, ଆଉ ଏବେ ନକଲି ପାଣି ଫ୍ୟାକ୍ଟ୍ରି ଠାବ କରୁଛି ପୋଲିସ, ଯାହାକୁ ନେଇ ଛାନିଆ ଅଞ୍ଚଳବାସୀ। ବ୍ରହ୍ମପୁରରେ ବିଷ ବଜାର, ନକଲି ମସଲା, ଚାହାପତି, ଗୁଟ୍କା ପରେ ସସ୍, ନକଲି ପାଣି ଫ୍ୟାକ୍ଟ୍ରିକୁ ସିଲ୍ କଲା ପୋଲିସ। କଟକ ପରେ ନକଲି ସାମଗ୍ରୀର ହବ୍ ପାଲଟିଛି ବ୍ରହ୍ମପୁର। ଆଜି ନକଲି ସସ୍ କମ୍ପାନୀ ଉପରେ ଚଢ଼ାଉ କରିଛି ବ୍ରହ୍ମପୁର ବଡ଼ ବଜାର ପୋଲିସ। ଫ୍ୟାମିଲି ବ୍ରାଣ୍ଡରେ ଲୋକଙ୍କୁ ନକଲି ସସ୍ ବିକ୍ରି କରୁଥିଲା କମ୍ପାନୀ। ପ୍ରାୟ 120 କାର୍ଟୁନ୍ ନକଲି ଟମାଟୋ ସସ୍, ଚିଲି ସସ୍ ଏବଂ ସୋୟା ସସ୍ ଜବତ ହୋଇଛି। ବ୍ରହ୍ମପୁର ବଡ଼ ବଜାର ଗଣେଶନଗର ପ୍ରଥମ ଲାଇନ୍ରେ ବର୍ଷ ବର୍ଷ ଧରି ଚାଲୁଥିଲା ସସ୍ ଫ୍ୟାକ୍ଟ୍ରି। ଦୁଇ ଦିନ ତଳେ ବ୍ରହ୍ମପୁର ପୋଲିସ ପକ୍ଷରୁ 3 କାରଖାନାରୁ ଶହ ଶହ ବସ୍ତା ନକଲି ମସଲା ଜବତ କରିଥିଲା। ପରେ ଶହ ଶହ କିଲୋ ନକଲି ଚାହାପତି ଜବତ କରିବା ସହ ଜଣକୁ ଗିରଫ କରିଥିଲା ପୋଲିସ। ଶନିବାର ବିଭିନ୍ନ ବ୍ରାଣ୍ଡର ନକଲି ଗୁଟ୍କା ଜବତ କରିଥିଲା ପୋଲିସ। ନକଲି ଖାଦ୍ୟ ସାମଗ୍ରୀ ବିକୁଥିବା ଅଭିଯୋଗରେ ପୋଲିସ ଏବେ ସୁଦ୍ଧା 5 ଜଣଙ୍କୁ ଗିରଫ କରିଛି। ଟିକେ ଟିକେ କରିକି ହାତରେ କରୁଥିଲୁ, ତାପରେ ଜରି ଅଣ୍ଡା ଆଣି ପ୍ୟାକ୍ କରୁଛୁ। ତାପରେ ବ୍ରାଣ୍ଡ ଆପଣ ତିଆରି କରୁଛୁ? ନାଇଁ, ବ୍ରାଣ୍ଡ ମୁଁ କରିନି, ଏଟା ରେଡିମେଡ୍ ଜରି ସାର୍। ଏଟା ବ୍ରାଣ୍ଡ କିଛି ନାହିଁ। ଆପଣ ଏମିତି ରେଡିମେଡ୍ ରୁ ବ୍ରାଣ୍ଡ ଆଣି କେମିତି ତିଆରି କରୁଛନ୍ତି? ଲାଇସେନ୍ସ ଅଛି? ନାଇଁ ସାର୍, ଏବେ 2 ଲାଇସେନ୍ସ କାଇଁ କରୁ ସାର୍? ଚାଲିଲେ କଲେ ଆଡି କ'ଣ କରିବା, କିସ କରିବା ବୋଲି ଭାବିକିରି କରିବା କଥା। ଆଉ 2 କିଛି ମୁଁ ଇଏ କରୁନି କି ନାହିଁ। କ'ଣ କ'ଣ ମିଶୁଥିଲା? ମରଚ ଗୁଣ୍ଡରେ ଖୁଦା ହେବା ନାଇଁ, ଠାବ ମାନେ କଲର୍ ଟିକେ କମ୍ ହେଲେ ପକେଇବାକୁ ପଡ଼ୁଛି। ଆଉ କେଉଁଠି ଏମିତି ବ୍ୟବସାୟ ଚାଲିଛି? ଯେହେତୁ ବ୍ରହ୍ମପୁରରେ ଆପଣ ଜାଣିଛନ୍ତି ଏ ମସଲାର ଗୋଟେ ପେଣ୍ଠସ୍ଥଳୀ, ଆମକୁ ଆଣିଲେ ତ ଦେଲେ ଆମେ ମିଲିଂ କରି ଦେବା କଥା। ଆପଣଙ୍କର ଆଉ କେଉଁଠି ଏମିତି ବ୍ୟବସାୟିକ ପ୍ରତିଷ୍ଠାନ ରହିଛି? ନା, ମୋର ଆଉ କେଉଁଠି। ଆଶ୍ଚର୍ଯ୍ୟଜନକ ଭାବେ ଏକ ବେଆଇନ ପାଣି ଫ୍ୟାକ୍ଟ୍ରି ଠାବ କରିଛି ପୋଲିସ। ବିନା କାଗଜପତ୍ରରେ ବଡ଼ ବଜାର ଲକ୍ଷ୍ମୀ ବିହାର ଦ୍ୱିତୀୟ ଲାଇନ୍ରେ ଚଢ଼ାଉ କରି 1000 ଅଧିକ ପାଣି ବୋତଲ ଜବତ କରିଛି ବ୍ରହ୍ମପୁର ପୋଲିସ। ଏକାଧିକ ପ୍ୟାକିଂ ମେସିନ୍ ସହ ପୁରା ଫ୍ୟାକ୍ଟ୍ରି ୟୁନିଟ୍କୁ ଠାବ କରିଛି ବ୍ରହ୍ମପୁର ବଡ଼ ବଜାର ପୋଲିସ। ଏସ୍ ରାଜେଶ ପାତ୍ର ନାମକ ଜଣେ ଯୁବକକୁ ଗିରଫ କରିଛି ପୋଲିସ। ଏବେ ପ୍ରଶ୍ନ ଉଠୁଛି, ବର୍ଷ ବର୍ଷ ଧରି ଏସବୁ ନକଲି ସାମଗ୍ରୀ ବିକ୍ରି ହେଉଥିଲେ ବି
କେମିତି ଆଗରୁ ଜାଣିପାରିଲାନି ପୋଲିସ ନା ଜାଣିଶୁଣି ସୁଯୋଗ ଦେଇଥିଲା ପୋଲିସ ବର୍ଷ ବର୍ଷ ଧରି ବିଷ ବିକ୍ରି କରୁଥିବା ବ୍ୟବସାୟୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ତ ପୋଲିସ ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ସମସ୍ତ ରହିଛି ରାଜ୍ୟ ଦେଶ ଓ ଦୁନିଆର ତମାମ ଖବର ଜାଣିବି ଦେଖୁଥାନ୍ତୁ ଅର୍ଗସ ନ୍ୟୁଜ୍ ନମସ୍କାର।